ଶରଧାବାଲିରେ ଉଦ୍ଘାଟନ ହେଲା 5 ଦିବସୀୟ ଶ୍ରୀକ୍ଷେତ୍ର ମହୋତ୍ସବ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ବଡ଼ଦାଣ୍ଡ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଶରଧାବାଲି ରଙ୍ଗମଞ୍ଚରେ ପାଳିତ ହେଉଛି ଶ୍ରୀକ୍ଷେତ୍ର ମହୋତ୍ସବ। ଚଳିତ ବର୍ଷ ଶ୍ରୀକ୍ଷେତ୍ର ମହୋତ୍ସବର ପରିଚାଳନା ଦୋଳମଣ୍ଡପ ସାହି ଆଖଡ଼ା ତରଫରୁ ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରା ଜହ୍ନିମୁଣ୍ଡିଆରୁ ବାହାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏଥିରେ ଯୋଗ ଦେଇଥିଲେ। ସେଠାରୁ ଆଜ୍ଞାମାଳ ଓ ପ୍ରଦୀପ ପ୍ରଜ୍ୱଳନ ସହିତ ସିଂହାରୀ ଲୋକନାଥ କର ଓ ସାହି ନାହାକା ନିରଞ୍ଜନ ସିଂହାରୀ ଏକ ରଥରେ ବସି ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ସାହିଜାତ, ନାଗାମେଢ଼, ଦୁଲଦୁଲି, ଘଣ୍ଟୁଆ, ଯୋଡ଼ି ଶଙ୍ଖ ଓ ଅନ୍ୟାନ୍ୟ ସମରକଳା ସହିତ ଗୁଣ୍ଡିଚା ମନ୍ଦିର ପାଖ ଶରଧାବାଲି ରଙ୍ଗମଞ୍ଚରେ ପହଞ୍ଚିଥିଲା। ସନ୍ଧ୍ୟା 6 ଘଟିକା ସମୟରେ ମହୋତ୍ସବ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ପୁରୀ ଜିଲ୍ଲାର ଜିଲ୍ଲାପାଳ ଓ ଉତ୍ସବ କମିଟିର ଅଧ୍ୟକ୍ଷ ସମର୍ଥ ବର୍ମା ଅଧ୍ୟକ୍ଷତା କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଆଠସାହି ଆଖଡ଼ା ସଭାପତି, ଆଖଡ଼ା ଉପସଭାପତି ରାମକୃଷ୍ଣ ଦାସ ମହାପାତ୍ର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଜ୍ୟୋତିପ୍ରକାଶ ମହାପାତ୍ର, ମହୋତ୍ସବର ସମ୍ପାଦକ ଅନନ୍ତ ତିଆଡ଼ି ଓ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ସମାଜସେବୀ ଚକ୍ରଧର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଆଠସାହି ଆଖଡ଼ା ପକ୍ଷରୁ 5 ମିନିଟ୍ ପାରମ୍ପରିକ ନୃତ୍ୟ ହେବା ସହିତ ପୁରୁଲିଆରୁ ଆସିଥିବା ପୁରୁଲିଆ ନୃତ୍ୟ, ଗୁରୁ ନାରାୟଣ ପାଣ୍ଡେଙ୍କ ପରିଚାଳନାରେ ଲିଟିଲ ଷ୍ଟାର ଗ୍ରୁପ୍ ପକ୍ଷରୁ ଆକର୍ଷଣୀୟ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଚିଛି, ଗୋଟି ବସ୍ତ୍ର ଦେଇ ପୁଣି ଲଜାନି ବାରିଛି। ଓଡ଼ିଶାରେ ଚାଲୁଥିବା ବିଶ୍ୱକପ୍ ହକିକୁ ନେଇ ପୁରୀ ଶ୍ରୀକ୍ଷେତ୍ର ମହୋତ୍ସବ ସହିତ ଓର୍ମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା ଆୟୋଜନ କରାଯାଇଥିଲା। ଦର୍ଶକ ମହୋତ୍ସବର ଆନନ୍ଦ ନେବା ସହିତ ପଲ୍ଲିଶ୍ରୀ ମେଳାରେ ସାମଗ୍ରୀ କିଣିବା ଓ ଲୟେଡ୍ ମାଧ୍ୟମରେ ହକିର ମଜା ନେଇଥିଲେ। ଏହି ପରିଚାଳନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବାସୁଦେବ ତିଆଡ଼ି, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ନରେନ୍ଦ୍ର ମହାନ୍ତି, ପ୍ରଦ୍ୟୁମ୍ନ ମିଶ୍ର ଓ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ସବକୁ ପରିଚାଳନା କରିଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।